ସବୁର ମୁକ ସାକ୍ଷୀ କାର୍, ଗୁମର ଖୋଲିବ ଧଳା କାର୍, କାର୍ କହିବ ଶର୍ମିଷ୍ଠାଙ୍କ ବର୍ବରତାର କଳା କାହାଣୀ। ଥାନାକୁ ଟଣା ହେଲା ଶର୍ମିଷ୍ଠାଙ୍କ କାର्। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିଲା ଶର୍ମିଷ୍ଠା ରାଉତଙ୍କ କାର्। ଏହି କାର୍ ବ୍ୟବହାର ହୋଇଥିବା ନେଇ ଚାନ୍ଦବାଲି ପୋଲିସ ସୂଚନା ଦେଇଛି। ଶର୍ମିଷ୍ଠାଙ୍କ କାର୍ରେ ମାନସକୁ ଅପହରଣ କରାଯାଇଥିଲା। ଅପହରଣ ସହ ମୃତଦେହକୁ ବି ଏହି କାର୍ରେ ନୟାଗଡ଼ ନିଆଯାଇଥିଲା। ଉକ୍ତ କାର୍ରେ ମୃତଦେହ ନୟାଗଡ଼ ନେଇ ପୋତି ଦିଆଯାଇଥିଲା ବୋଲି ଭଦ୍ରକ ଜିଲ୍ଲା ମତୋ ଫାଣ୍ଡି ଅଧିକାରୀ ସ୍ପଷ୍ଟ କରିଛନ୍ତି। ସେପଟେ କାର୍ ମିଳିଲା ହେଲେ ମିଳୁନି ଶର୍ମିଷ୍ଠା ରାଉତଙ୍କ ପତ୍ତା। କେଉଁଠି ଲୁଚିଛନ୍ତି, କିଏ ତାଙ୍କୁ ସହାୟତା କରୁଛି, ଶର୍ମିଷ୍ଠା କୁଆଡ଼େ ଗଲେ, ତାକୁ ନେଇ ଚାଲିଛି ଜୋରଦାର ତଦନ୍ତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏବେ ଖୋଳତାଡ଼ କରୁଥିବା ପୋଲିସ ହାତରେ ଲାଗିଛି ଶର୍ମିଷ୍ଠାଙ୍କ ଧଳା କାର୍। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଗ୍ୟାରେଜ୍ରୁ ମିଳିଛି ଶର୍ମିଷ୍ଠାଙ୍କ କାର୍, ଯେଉଁଥିରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲର ଷ୍ଟିକର ବି ଲାଗିଛି ଏବଂ ଏହି କାର୍ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।